Namaskar, I'm Sudarsan Mishra, motivational speaker, personality development trainer and educator. Jodi pratham thar pai mate sunuchanti channel tu subscribe karantu. Jodi kahani madhyamare apanku sundar sikhaniya jinisa suniya pai milibo jaha apanku jivan re sada sarbada kamare asibo. Aji ame puni jivan ko ta sundar sikha kahani madhyamare janiba. Jaha amaku pratyek muhurtare pratyek khetrare साहज्य करिवो आमे जीवन को सुखम सुंदर एवं आनंदर रहिबा पई समस्त समस्या सत्वे जीवन को सुंदर भाबरे बंचिवारो शिक्षा हमको दबो कोठी बि आज आपण देखंतो सबोडे लोक बहुत दुखी बहुत कष्ट रहत जोड देखिबो समस्त को मरे तनाव समस्त टेंशन दे कारण मनुष्य जमिति चाहौची से समिति लोकटे पाउने ता समाज रे हो ता परिवार रे हो सांग साथी को मेल रे हो से जेमिति व्यवहार चाहुची जेमिति कथाबार्ता चाहुची जेमिति चालीचलन आशा करुची समिति से पाउने स्वामी रो अभिजोग रहुची मते स्त्री भलो आबर व्यवहार देखौनी पुआ रो बाप प्रति रहुची बापांकर पुआ प्रति मध्य रहुची गोटे सांगर अन्य सांग प्रति मध्य रहुची से कहुची मत से ठीक समय रे साहाज्य करूनी मत भल भाव कथबार्ता करूनी ये सब बड़े चली जो मनीष सब बड़े चिंतार एवं दुखर अच्छे बहुत चेष्टा अन्य को बदलवापी अन्य कतर भल ता हिसाब से व्यवहार पाइबापी किंतु ये केबे भी संभव नु संभव भी हो ना आम जमी चाहूंट सेमती केबे भी 100% मिलवा आशा करिबा आम सबुठारु दुखर कारण आसंतु ए दुखर आम केमिति मुक्ति पाइबा ए समस्त समस्या रहिबा सत्वे आम केमिति खुशी रे बंचिबा ए कथा आम जानिबा थरे अकबर सभारे बसतांति महान राजा से सभारे इतरे बसितांति तांको कुनिज कांदि कांदि आसिला आसिकि कहिला बापा मो पादर गोटे कंटा पसि जायछि राजा झियो से समस्त ठिया हो गले अकबर बहुत चिंता कले अरे मो झियो पादर एत रक्त बही जाऊ सांगे सांगे राजवैद्य को डकाला पादर कंटा बाहर कर दिया गला अकबर से बहुत दुखित एवं बिव्रत हो गले एवं से मंत्री को सांगे सांगे निर्देश दे सारा राज्य रे नगर रो मो राजा प्रसाद रो चतुर्दिगरे गदी बिछाई दिया जाओ कारण मो झी जो जो खेल ता पादर जमी धूली लगे ना कंटा तो बहुत दूर कथा ठीक अच्छे झील को जो कष्ट बाप को निश्चित कष्ट लगे आघात लगे किंतु अकबर टिके अधिक बड़ डिसीजन नहीं गले बड़ निष्पत्ति नहीं गले मंत्री एक भल भाव जानते झीर दुख देखे अकबर किसी बड़ कथा कहीदे कारण सारा राज्य रे गदी बिछेबा एक सहज काम नुह सबुआड़े बुली बुली शह शह लोक ये काम कर किंतु राजा निर्देश तही पर दिन काम आरंभ हो गला शह शह लोक लगे राजप्रसाद सबुआड़े गदी बिछाला चतुर्दिग गदी बिछाला सफा सुतरा रखाला कारण झील खेल आदर शह शह लोक लगे से गदी के सफा करिबारे सुखेबारे एमती बड़ कष्ट किद चलता है समय रे बीरबल जे कि जन बुद्धिमान लोक से अन्य देश को यात्रा करते फेरिले जिते फेरिक देखिले राज्यर शह शह लोक ये सब काम लगे से अकबर पचारे महाराज ये कौन अकबर कहले बीरबल झील पादरे गोटे शक्त कंटा पशिगला से बहुत कष्ट पाइला जहाँ को देखिपारे ना आहे ना केवल मो झील नु ए राज्यर कौन सी लोक जगह पादरे किंबा कौन सी पिला पादरे कंटा पुणी थोड़ा आघात दो तेणु तो मुझे सुंदर निष्पत्ति नहीं सारा राज्य रे जिते संभव मखमल गदी सब मुझे बिछे जिते पैसा लगुच लगू राजकोष कौन हम लोक काम आसु कितु बहुत समय हाथ में जाऊँगी लोक बहुत परिश्रम करीरबल से हसिले
କହିଲେ ମହାରାଜ ସାରା ରାଜ୍ୟରେ ଗଦି ନ ବିଛେଇ ଯଦି ଝିଅର ପାଦକୁ ଆମେ ଗୋଟେ ମଜବୁତ ଜୋତାରେ ଢାଙ୍କି ଦେଇଥାନ୍ତେ, ଝିଅକୁ ଗୋଟେ ଭଲ ଜୋତା ପିନ୍ଧେଇ ଦେଇଥାନ୍ତେ, ଆଉ ଏତେ ସବୁ ଜିନିଷ କରିବାର କୌଣସି ଆବଶ୍ୟକତା ନଥିଲା। ଏ ସାରା ରାଜ୍ୟର ରାସ୍ତାକୁ ବଦଳେଇବାର କୌଣସି ଆବଶ୍ୟକତା ନଥିଲା। ଏ କାମ ଏବେ ଏଇଠି ବନ୍ଦ କରିଦିଅନ୍ତୁ, ଝିଅକୁ ଗୋଟେ ଭଲ ଜୋତା ପିନ୍ଧେଇ ଦିଅନ୍ତୁ, ମଜବୁତ ଜୋତା ପିନ୍ଧେଇ ଦିଅନ୍ତୁ, ସେ ଜୋତା ପିନ୍ଧି ଖେଳୁ। ଆମ ରାଜ୍ୟରେ ଯେତେ ବି ଛୋଟ ପିଲା ଅଛନ୍ତି ସେମାନଙ୍କୁ ଜୋତା ପିନ୍ଧେଇବାର ମଧ୍ୟ ବନ୍ଦୋବସ୍ତ କରିଦିଆ ହଉ, ବହୁତ କମ୍ ଖର୍ଚ୍ଚ ଭିତରେ ହେଇଯିବ, କାହା ପାଦରେ ଆଉ କଣ୍ଟା ପଶିବନି। ଆକବର ବହୁତ ଖୁସି ହେଲେ ଏବଂ କହିଲେ, ବୀରବଲ ପ୍ରକୃତରେ ତମେ ଜଣେ ବୁଦ୍ଧିମାନ ଲୋକ। ସେଠୁ ଗଦି ବିଛାଇବା ବନ୍ଦ ହେଲା, ସମସ୍ତ ପିଲାଙ୍କୁ ଏବଂ ରାଜକନ୍ୟାକୁ ମଧ୍ୟ ଜୋତା ପିନ୍ଧେଇବାର ବ୍ୟବସ୍ଥା କରାହେଲା, ଯାହାଦ୍ୱାରା କି ସମସ୍ୟାର ସମ୍ପୂର୍ଣ୍ଣ ରୂପେ ସମାଧାନ ହେଇଗଲା। କାହାଣୀଟି ବହୁତ ଭଲ ଲାଗିଲା, ବହୁତ ସୁନ୍ଦର କାହାଣୀ। କାହାଣୀଟି ତ ଶୁଣିବା ପାଇଁ ବହୁତ ଭଲ ଲାଗୁଛି, କିନ୍ତୁ ଆଦରେ ଶିକ୍ଷା କ'ଣ ଅଛି? ଯେଉଁ ସୁନ୍ଦର ଶିକ୍ଷାଟି ଅଛି ତାକୁ ପ୍ରତ୍ୟେକ ମଣିଷ ଶିଖିବା ଦରକାର, ପ୍ରତ୍ୟେକ ପିଲା ଶିଖିବା ଦରକାର। ଯଦି ଆମେ ସୁନ୍ଦର କାହାଣୀର ଶିକ୍ଷା ଟିକେ ଶିଖିଯାଉଛନ୍ତି, ଆମେ ଜୀବନର କୌଣସି ବି ପରିସ୍ଥିତିରେ ଆମେ ଖୁସିରେ ରହିପାରିବା, କାହାରିକୁ ବଦେଇବାର ଆବଶ୍ୟକତା ନାହିଁ। ଆମେ ସବୁବେଳେ ଦୁନିଆରେ ଚେଷ୍ଟା କରିଥାନ୍ତି ଅନ୍ୟ ଲୋକକୁ ବଦଳେଇବା ପାଇଁ, କିନ୍ତୁ କେତେବେଳେ ବି ଆମେ ଚାହାନ୍ତି ନାହିଁ ଯେ ମୁଁ ଟିକେ ବଦଳେ। ଆମେ ସବୁବେଳେ ଚାହାନ୍ତି ଆମ ସାଙ୍ଗସାଥି ଆମକୁ ବହୁତ ସୁନ୍ଦର ବ୍ୟବହାର ଦେଖୁ, ବହୁତ ବଢ଼ିଆ କଥାବାର୍ତ୍ତା କରୁ, ଆମ ଘର ପରିବାରରେ ସମାଜରେ ମୋତେ ସମସ୍ତେ ଆଦୃତ କରନ୍ତୁ, ସମସ୍ତେ ମୋତେ ସମ୍ମାନ ଦିଅନ୍ତୁ। କିନ୍ତୁ କେବେ କେବେ ଏକଥା ବି ଭାବିବା ଦରକାର ଯେ ଲୋକ ମଧ୍ୟ ମୋଠାରୁ ସେଇ ଜିନିଷ ଆଶା କରୁଥିବେ ମୁଁ ଯାହା ସେମାନଙ୍କ କତୁରୁ ଆଶା କରୁଛି। ସେମାନଙ୍କ ପାଖରୁ ମୁଁ ଯେତେବେଳେ ଭଲ ବ୍ୟବହାର ଆଶା କରୁଛି, ମୋତେ ମଧ୍ୟ ଅନ୍ୟକୁ ଭଲ ବ୍ୟବହାର ଦେଖିବା ଉଚିତ, ସମସ୍ତଙ୍କୁ ମାନ ସମ୍ମାନ ଦେବା ଉଚିତ, ସମସ୍ତଙ୍କୁ ଭଲ କଥାବାର୍ତ୍ତା କରିବା ଉଚିତ। ଆମେ କିନ୍ତୁ ନିଜକୁ ପରିବର୍ତ୍ତନ କରିବାର କେବେ ବି ପ୍ରଶ୍ନ ଉଠାନ୍ତି ନାହିଁ, କିନ୍ତୁ ଦୁନିଆ ଏମିତି ବଦଳେନି। ଆମକୁ ଯଦି ଦୁନିଆକୁ ବଦଳିବାର ଅଛି, ଦୁନିଆର ସଂସାରରେ ଖୁସିରେ ରହିବାର ଅଛି, ଅନ୍ୟକୁ ବଦଳେଇବା ସହିତ ନିଜକୁ ମଧ୍ୟ ବଦଳେଇବା ଆବଶ୍ୟକ, ତାପରେ ଦେଖିବେ ଏ ଦୁନିଆ ଆପେ ଆପେ ବଦଳିଯିବ। ଏ ଦୁନିଆରେ ଯେତେ ବି ଲୋକ ଅଛନ୍ତି, ହଜାର ହଜାର ଲୋକ ଅଛନ୍ତି, ସମସ୍ତଙ୍କ ବିଚାରଧାରା ଅଲଗା, ସମସ୍ତଙ୍କ ଚିନ୍ତାଧାରା ଅଲଗା, ସମସ୍ତଙ୍କର ଚାଲିଚଳନ ଅଲଗା, ସମସ୍ତେ ଅନ୍ୟ ଅନ୍ୟ ଭିନ୍ନ ଭିନ୍ନ ପରିବେଶ ପରିସ୍ଥିତିରୁ ବଢ଼ିକି ଆସୁଛନ୍ତି। ତେଣୁ ଆମେ ଯଦି ଚାହୁଁଛନ୍ତି ସମସ୍ତେ ଆମ ଭଳି ହେବେ, ଇଏ ବହୁତ ବଡ଼ ଭୁଲ ଯେ ଆମେ ଯେମିତି ବ୍ୟବହାର କରୁଛେ, ଆମେ ଯେମିତି ଚାଲିଚଳନ ଦେଖାଉଛେ, ଆମେ ଯେମିତି ବଞ୍ଚୁଛେ, ସମସ୍ତେ ସେମିତି ହେବେ, ଇଏ ବହୁତ ବଡ଼ ଭୁଲ। କାରଣ ବିଭିନ୍ନ ପ୍ରକାର ମଣିଷଙ୍କର ବିଭିନ୍ନ ପ୍ରକାର ଚାଲିଚଳନ, ଇଏ କାଲି ବି ଥିଲା, ଆଜି ବି ଅଛି, ଆସନ୍ତାକାଲି ବି ରହିବ। ଏ ଦୁନିଆରେ ସବୁବେଳେ ବିଭିନ୍ନତା, କାଲି ବି ଥିଲା, ଆଜି ବି ଅଛି, ଆଗକୁ ବି ରହିବ। ଏ ସମାଜର ହେଉଛି ଏ ସୁନ୍ଦରତା। ଆପଣ ଯଦି ଗୋଟେ ବଗିଚାରେ ଚାହିଁବେ ଖାଲି ଗୋଲାପ ଫୁଲ ରହୁ, ସେ କେଉଁ ସୁନ୍ଦର ଦିଶିବ? ବଗିଚାଟା ସେତେବେଳେ ସୁନ୍ଦର ଦିଶେ ଯେତେବେଳେ ଗୋଲାପ ଥାଏ, ଗେଣ୍ଡୁ ଥାଏ, ଚମ୍ପା ଥାଏ, ମଲ୍ଲି ଥାଏ। ଏ ସମାଜ ହେଉଛି ସେୟା, ଏ ସଂସାର ହେଉଛି ସେୟା। ଏଠି ବିଭିନ୍ନ ପ୍ରକାର ମଣିଷ ରହିବେ, ବିଭିନ୍ନ ପ୍ରକାର ଆଚାର ବ୍ୟବହାର ଚାଲିଚଳନ ଏ ରହିବ ହିଁ ରହିବ, ତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ, ଆମକୁ ଖୁସିର ସହିତ ସେସବୁ ଜିନିଷକୁ ଗ୍ରହଣ କରିବାକୁ ପଡ଼ିବ, ଆମକୁ ସେସବୁ ଜିନିଷକୁ ମାନିବାକୁ ପଡ଼ିବ ଯେ ସଂସାରରେ ବିଭିନ୍ନ ପ୍ରକାର ମଣିଷ ରହିବେ, ବିଭିନ୍ନ ପ୍ରକାର ଆଚାର ବ୍ୟବହାର ରହିବ, ବିଭିନ୍ନ ପ୍ରକାର ଚାଲିଚଳନ ରହିବ, ଆଉ ଆମ ହିସାବରେ ସାରା ଦୁନିଆ ଚାଲିବ ନାହିଁ। ଆମେ ଯଦି ଥଣ୍ଡା ପାଣିରେ ଗାଧୋଉଛନ୍ତି, ଏହାର ଅର୍ଥ ନୁହେଁ ସାରା ଦୁନିଆଟା ଥଣ୍ଡା ପାଣିରେ ଗାଧୋଇବ, ହୁଏତ କାହାକୁ ଗରମ ପାଣି ପସନ୍ଦ ହେଇପାରେ, କିନ୍ତୁ ଆମେ ତାକୁ ବାଧ୍ୟ କରିବା ଉଚିତ ନୁହେଁ ଯେ ସେ ମଧ୍ୟ ଥଣ୍ଡା ପାଣିରେ ଗାଧୋଉ, ଯାହାଦ୍ୱାରା କି ଅଶାନ୍ତି ସୃଷ୍ଟି ହୋଇଥାଏ। ତେଣୁ ଦୁନିଆ ଯେମିତି ଅଛି ସେମିତି ରହୁ, ଆମକୁ ଆମର ଦୃଷ୍ଟିକୋଣକୁ ଟିକେ ବଦଳେଇବା ଉଚିତ, ମାନିନେବା ଉଚିତ, ହଁ ଏ ଦୁନିଆରେ ସମାଜରେ ଯାହା ଅଛି ଠିକ୍ ଅଛି, ଯେତିକି ଯଦି ଆମ ହିସାବରେ ବଦଳୁଛି ବଦଳୁ, ଯଦି ନ ବଦଳୁଛି କିଛି ପରିମାଣ ଆମେ ବଦଳିଯିବା, ଯାହାଦ୍ୱାରା କି ଆମେ ସଂସାରରେ
ସୁଖରେ ଆନନ୍ଦରେ ରହିବା। ଆମେ ଯଦି ସଂସାରକୁ ସବୁବେଳେ କଳା ଚଷମା ପିନ୍ଧି ଦେଖନ୍ତି, ଏ ସଂସାରଟା ତ ସବୁବେଳେ କଳା ଦିଶିବ, ସୁନ୍ଦର ଗୋଲାପ ଫୁଲ ମଧ୍ୟ କଳା ଦିଶିବ। ଆମକୁ ଯଦି ସଂସାରରେ ଆନନ୍ଦରେ ଖୁସିରେ ରହିବାର ଅଛି, କଳା ଚଷମା ଓହ୍ଲାଇ ସଫା ଦୃଷ୍ଟିରେ ସୁନ୍ଦର ଦୃଷ୍ଟିର ସହିତ ଦେଖିବାକୁ ପଡ଼ିବ, ଏ ସଂସାରର ସମସ୍ତ ପ୍ରକାର ଭାବନାକୁ ବୁଝିବାକୁ ପଡ଼ିବ, ତେବେ ଯାଇ ଆମେ ଏ ସଂସାରରେ ଆନନ୍ଦରେ ଖୁସିରେ ରହିବା। ଏ ଦେଶ, ଏ ସମାଜ, ଏ ସମ୍ପର୍କ, ସବୁ ଜିନିଷ ଖୁସିରେ ଆନନ୍ଦର ସହିତ ଚାଲିବ। ତେଣୁ ଅନ୍ୟକୁ ବଦଳିବା ସହିତ କିଛି ପରିମାଣରେ ନିଜକୁ ବି ବଦଳାନ୍ତୁ, ଅନ୍ୟକୁ ବି ସ୍ୱୀକାର କରନ୍ତୁ। ହଁ, ଯେମିତି ଅଛି ଠିକ୍ ଅଛି, ମୋତେ ତାକୁ ସ୍ୱୀକାର କରିବାକୁ ପଡ଼ିବ, କାରଣ ତାର ବିଚାରଧାରା ଅଲଗା, ତାର ଭାବନା ଅଲଗା, ସେ ଯେଉଁଠୁ ବଢ଼ିଛି ହୁଏତ ସେ ପରିସ୍ଥିତି ପରିବେଶ ଅଲଗା। ଏକଥା ବି ଠିକ୍ ନୁହଁ ଯେ ମୁଁ ଯାହା ଭାବୁଛି ସବୁ ଜିନିଷ ଠିକ୍, ହୁଏତ ସେ ମଧ୍ୟ ଠିକ୍ ହେଇପାରେ। ଏ ଜିନିଷକୁ ମଧ୍ୟ ଟିକେ ଆଲୋଚନା ପର୍ଯ୍ୟାଲୋଚନାକୁ ନେବା ଉଚିତ। ତେଣୁ ଯଦି ଏ ଜିନିଷଟିକୁ ଆମେ ଉପଯୋଗ କରୁଛନ୍ତି, ଅନ୍ୟକୁ ଯଦି ସ୍ୱୀକାର କରୁଛନ୍ତି, ଅନ୍ୟକୁ ବଦଳାଇବା ସହିତ ଯଦି ନିଜକୁ ମଧ୍ୟ କିଛି ପରିମାଣରେ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଜୀବନ ବହୁତ ସୁନ୍ଦର ହିସାବରେ କଟିବ। କାରଣ ଏ ମଣିଷ ଜୀବନ ଥରେ ମିଳିଛି, ତାକୁ ଯଦି ଆମେ ଏମିତି ସବୁବେଳେ ଦୁଃଖ କଷ୍ଟ ଅଭିଯୋଗରେ କାଟି ଦିଅନ୍ତି କେମିତି ଚଳିବ। ଆଶା କରୁଛି ଏ ସୁନ୍ଦର କାହାଣୀଟି, ସୁନ୍ଦର ଶିକ୍ଷାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଏ ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ମୋ ସହିତ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଆଗକୁ ପୁଣି ଆପଣଙ୍କ ସହିତ ଦେଖା ହେବ କିଛି ସୁନ୍ଦର ଜିନିଷ ମାଧ୍ୟମରେ। ସବୁବେଳେ ଚେଷ୍ଟା ରହିଛି ଆପଣଙ୍କ ଜୀବନରେ ଖୁସି ଆସୁ, ଆନନ୍ଦ ଆସୁ, ଆପଣ ସମାଜରେ ଖୋଲିକି ବଞ୍ଚନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ। ଈଶ୍ୱର ଆପଣଙ୍କ ଜୀବନକୁ ସୁନ୍ଦର ଏବଂ ସୁଖମୟ କରନ୍ତୁ।